तो एबे आमे जिरांगरू बाहरी जाऊँ। तो ଏବେ ଆମେ ମହେନ୍ଦ୍ରଗିରି ପାଇଁ ବାହାରିବା। ତ ବାଟରେ ଗୋଟେ ୱାଟରଫଲ୍ ପଡ଼ୁଛି ଯେଉଁଟାକି ମାଙ୍କଡ଼ ଡିଆଁ ୱାଟରଫଲ୍ ତାରିଆ ଅଛି। ତ ସେଇଠିକି ଯିବା, ଦେନ୍ ସେଇଠୁ ବାହାରି ଯିବା ମହେନ୍ଦ୍ରଗିରି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମାନେ ଏଇଠି ସାଇଡ଼୍ରେ ଛିଡ଼ା ହେଇଛନ୍ତି, କିଛିଟା ଲୋକ ଛିଡ଼ା ହେଇଛନ୍ତି। ସେମାନେ ସେଠି ସଫା କରୁଛନ୍ତି। ମାନେ ଏଇଠି 1% ବି ଅଳିଆ ଆବର୍ଜନା କିଛି ବି ନାହିଁ। ଯାହା ବି ହେଉଛି ଅଳିଆ ଆବର୍ଜନା ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛନ୍ତି ଏଇଠି। ତ ଆମେ ଏବେ ୱାଟରଫଲ୍କୁ ବାହାରି ଯାଇଛୁ। ତ ନଜାରା ଏମିତି କିଛି ଦେଖାଯାଉଛି। ସାମ୍ନାରେ ଜିରାଙ୍ଗର ମେନ୍ ଗେଟ୍ ଅଛି। ତ ଆମେ ଏବେ ସେପଟେ ଯିବା। ଆପଣମାନେ ଦେଖିପାରୁଥିବେ ସେ ଗେଟ୍ଟା ବି ବହୁତ ଡିଜାଇନ୍ ହେଇଛି ପୁରା। ସେ ସାମ୍ନାରେ ଅଛି ୱାଟରଫଲ୍ଟା। ଭାଇ ପୁରା ଜଙ୍ଗଲ ମଝିରେ। ହଁ କୋଉଠିକି ଯାଉଥିଲ ଆମେ? ମହେନ୍ଦ୍ରଗିରି ଯାଉଥିଲୁ। ବାଟରେ ଦେଖିଲୁ ଏ ମାଙ୍କଡ଼ଡିଆଁ ଡ୍ୟାମ୍ଟା ପଡ଼ିଲା, ତ ଏପଟକୁ ଗାଡ଼ି ବୁଲେଇଦେଲୁ ଆସିବା ପାଇଁ। ରାସ୍ତା କିନ୍ତୁ ବହୁତ ଖରାପ ଅଛି। ଯିଏ ବାଇକ୍ରେ ଆସୁଛି ତା ପାଇଁ ସୁବିଧା ଅଛି ପୁରା। କାର୍ ନେଇକି ଆସିଲା ମାନେ ଟିକେ ଦେଖିକି ଆଣିବା ପାଇଁ ପଡ଼ିବ ଆଉ। କାର୍ଟା ରଖିକି ଆସିବ ତଳେ, ଉପରୁ ତ ଯିବନି, ଚାଲିକି ଯିବ। ତ ମୁଁ ଆପଣଙ୍କୁ ସେ ୱାଟରଫଲ୍ଟା ଦେଖାଉଛି। ଏଇଟା ହେଲା ସେ ୱାଟରଫଲ୍ଟା। ଭାଇ ଏଇଠି ତ ବହୁତ କମ୍ ଲୋକ ଆସୁଛନ୍ତି ବୁଲିବା ପାଇଁ, କେହି ଦେଖିନାହାନ୍ତି ମେ ବି। ତ ଏଇଠି ପୋଲିସ ମାନେ ବି ଜଗିଛନ୍ତି ଆମକୁ, ଗାଧୋଇବା ପାଇଁ ବି ମନା କଲେ ସେମାନେ। କହିଲେ ଏଇଠି 2 ଦିନ ପୂର୍ବରୁ 2ଟା ପିଲା ବୁଡ଼ିକି ମରିଯାଇଛନ୍ତି। ତ ସେଇଥିପାଇଁ ସେପଟେ ସାଇଡ଼୍ରେ ପୋଲିସ ଜଗିଛନ୍ତି, ଆମକୁ ମନା କଲେ। ତ ଚାଲନ୍ତୁ ଆମେ ଏବେ ଏଇଠୁ ବାହାରି ଯିବା। ଏଇଠୁ ବାହାରିକିରି ମହେନ୍ଦ୍ରଗିରି ଗଲାବେଳେ ବି ଟାଇମ୍ ହେଇଛି। ତ ସେଥିପାଇଁ ଆମେ ଏଇଠୁ ଜଲ୍ଦି ଟିକେ ବୁଲାବୁଲି କରିଦେଇକି ଫଟୋ ଉଠାଇକି ବାହାରିଗଲୁ ଏଇଠୁ। ଆମେ ଏବେ ମାଙ୍କଡ଼ ଡ୍ୟାମ୍ରୁ ବାହାରି ଯାଇଛୁ। କାହିଁକିନା ବାହାରିକି ଆମେ ଯିବୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ଆସିକି ପହଞ୍ଚିଲୁ। ମହେନ୍ଦ୍ରଗିରି ଟିକେଟ୍ କାଟିଦେଲୁ। ଏବେ ଉପରକୁ ଆମେ ଯିବୁ। ଏଇନା ଭୋକ ଲାଗୁଛି ତ କିଛି ଏଠି ଅଛି ଦୋକାନର, ଏଇଠି ଟିକେ କ'ଣ ଖାଇ ଦେଇକିରି ଦେନ୍ ଉପରକୁ ଯିବୁ। ସେଇଠୁ ମାନେ ବନ୍ଦ ହେଇଯାଉଛି, ଗେଟ୍ ବନ୍ଦ ହେଇଯାଉଛି। ତ 5ଟା ପୂର୍ବରୁ ଯାଇକି ଆସିବାକୁ ପଡ଼ିବ। ତ ଜଲ୍ଦି ଖାଇ ଦେଇକି ଜଲ୍ଦି ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଉପରର ଦୃଶ୍ୟଟା ଦେଖେଇବି। ଆମେ ଆସିକି ଏବେ ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ପାର୍କ କରିଦେଇଛୁ, ସବୁ ଛିଡ଼ା ହେଇଯାଇଛୁ। ସେଇଠି ଗୋଟେ ମହେନ୍ଦ୍ରଗିରିର ଇକୋ ରିସର୍ଟ ଅଛି, ଗୋଟେ ଅଛି, ବହୁତ ଜାଗା ଅଛି, କିନ୍ତୁ ଏଠି ବୁକ୍ କରିକି ରହିପାରିବେ। ପାଣି ନାହିଁ। ଏଇନା ଆମେ ଚାଲି ଚାଲି ଯିବୁ ସେଇ ଉପରକୁ। ଗାଡ଼ି ଅଧିକ ସେଇଠୁ ତ ବନ୍ଦ କରିଦେଉଛନ୍ତି, ଗାଡ଼ି ରଖିବେନି। ତ ଗାଡ଼ି ଆମେ ପଛରେ ରଖିଦେଲୁ। ଏବେ ସବୁ ସାଙ୍ଗମାନେ ଯାଉଛୁ ଚାଲି ଚାଲି ଉପରକୁ ଯିବା। ଦେଖିବା ଉପରେ ଗୋଟେ ମନ୍ଦିର ବି ଅଛି। ତ ଭାଇ ମହେନ୍ଦ୍ରଗିରିର ଭିଉ ପୁରା ଅଲଗା ପ୍ରକାର। ତ ଭାଇ ଅନ୍ଧାର ହେଇଗଲା, ତ ଆମେ ବହୁତ ଉପରକୁ ଯାଇପାରିଲୁନି। ତ ଆମେ ଏଇଠୁ ରିଟର୍ଣ୍ଣ କରି ଯାଉଛୁ। ତ
तो तले जाइए आम कैंप पकईकि रोसई करवा आमर भात भी होगला रेडी अबे खाली अंडा छड़ा होची अंडा तरकारीटा खाली हम तो ये आमर कैंपिंग पड़ी जाइए चल आमर ए अंडा कौन हो भजा हो कौन फ्राए हो अंडा तरकारी हम देन आलू भजा हम क्या से दिज बस जाइए टेंट भितर तो आम ए खाईदेलु खाईदेला कार को एमती कभर करके आम शोक जाऊँ तो आम महेंद्रगिरी सकाल सकाल बाहर जाइलु तो ये आम जाऊँ बाटर गोटे झरणा देखा पाइलु तो से झरणा पाखे एना सब धोई धाई टे जाऊँ तो ये आम यू बाहर घर को तो आम ए नयगढ़ पाखे गलुनी तो आम ए बाहर जाऊँ घर को तो आम ए घर को जावा तो देखा नेक्स्ट ब्लॉग रे तो आपण मानक जदि वीडियो भल लगुच आपण मैंने सब्सक्राइब लाइक कमेंट शेयर करूँ आ मो इंस्टाग्राम अकाउंट को फॉलो कर देथिबे मो आईडी स्क्रीन रे शो हो जाइथिबो तो रहुची देखा नेक्स्ट ब्लॉग रे।